ଡାଲମ୍ଠାରେ 150ତମ ଗାନ୍ଧି ଜୟନ୍ତୀ ଏବଂ ପ୍ଲାଷ୍ଟିକ୍ ମୁକ୍ତ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ସଭାପତି ପଦ୍ମଲୋଚନ ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅସ୍ତା ଜଏଣ୍ଟ ସେକ୍ରେଟାରୀ ବିଷ୍ଣୁ ମିଶ୍ର, ସମ୍ମାନିତ ଅତିଥି ଭାବେ ସରପଞ୍ଚ କ୍ଷୀରାମଣି ସେଠୀ, ସମିତି ସଭ୍ୟ ମନୋଜ ଦାସ, ମୁଖ୍ୟ ବକ୍ତା ଭାବେ ତୁଳସୀ ପରିଡ଼ା ଯୋଗ ଦେଇ ଓଡ଼ିଶାକୁ ପ୍ଲାଷ୍ଟିକ୍ ମୁକ୍ତ ଓ ସ୍ୱଚ୍ଛ ଭାରତ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଯେ ରକ୍ତତୀର୍ଥ ତୁଳିଗଡ଼ିଆଠାରେ ବେଆଇନ ମଦମୁକ୍ତ କରିବା ଏବଂ ପ୍ଲାଷ୍ଟିକ୍ ବର୍ଜନ କରିବା ତାଙ୍କର ଲକ୍ଷ୍ୟ। ଅନିଲ କୁମାର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ବିରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶହୀଦ ସ୍ମୃତି ନିର୍ଭୟ କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ଓଡ଼ିଶାର ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।